ଜୟ ଜଗନ୍ନାଥ ସାଙ୍ଗମାନେ, ଡଙ୍ଗା ତିଆରିର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ ଆପଣଙ୍କୁ କହିଥିଲି କଦଳୀ ପଟୁଆର ଡଙ୍ଗା ତିଆରିର ଭିଡ଼ିଓ ପଠେଇବି ବୋଲି। ଏଠି ମୁଁ ସମ୍ପୂର୍ଣ୍ଣ ଅତି ସହଜ କଦଳୀ ପଟୁଆ ଡଙ୍ଗାର ତିଆରି ମୁଁ ପ୍ରସ୍ତୁତି କରିଦେଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏବଂ ଡଙ୍ଗାର ତିଆରି ହେଇସାରିଲା ପରେ ତସଲାରେ ଆମେ ପୂଜା ପାଇଁ ଯାହା ଯାହା ଦରକାର, ଧୂପ, ସିନ୍ଦୁର, ଦୀପ ଏବଂ ଭୋଗ, ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ରଖିନି, ରଖୁଛି ଏଠି ଅରୁଆ ଚାଉଳ। ଦେଖନ୍ତୁ, ଏଇଟା ନୂଆ ଚାଉଳଟା, ତେଣୁ ଏଇଟା ହେଉଛି ଅରୁଆ ଚାଉଳ। ଅରୁଆ ଚାଉଳ ରଖି ସାରିଲା ପରେ ମୁଁ ରଖିଲି ସେଠି ଲାଇଟର୍ ନେଇଛି। ଡିଆସିଲି ମୁଁ ନେଇନି, ଯେହେତୁ ମୁଁ ଡିଆସିଲି ଲଗେଇ ଓଦାରେ ଲଗେଇ ପାରିବିନି, ତେଣୁ ଲାଇଟର୍ ନେଇଛି, କର୍ପୂର ନେଇଛି, ଚନ୍ଦନ ମଧ୍ୟ ନେଇଛି ଏବଂ ପାନ ଗୁଆକୁ ମଧ୍ୟ। ପାନ ଗୁଆ ଗୋଟା ତ ମିଳିଲାନି, କିନ୍ତୁ ଯାହା ବି ମିଳିଲା ମୁଁ ପାନ ଗୁଆ ନେଇଛି। ଏବଂ ପାନ ଗୁଆକୁ ମୁଁ ସେଇଠି, ଏଇଠି ପାନ ଗୁଆକୁ ମୁଁ ଡଙ୍ଗାରେ ରଖିଲି ଏବଂ ଫୁଲ ବେଶୀ ଦେଇନି, ଯେହେତୁ କାଲିକି ସକାଳକୁ ମଉଳି ଯିବ ଏବଂ ମଉଳା ଫୁଲ ପୂଜା ହେବନି। ତେଣୁ ମୁଁ କାଲି ସକାଳେ ଫୁଲ ତୋଳିକି। ଡଙ୍ଗା ତିଆରି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ।